ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଯୋଜନା ଆଶ୍ଚର୍ଯ୍ୟ ଅଟେ। ତାକୁ ଆମେ ଏଇ ଛୋଟ ମୁଣ୍ଡରେ ବୁଝିପାରିବାନି। ଅନେକ ସମୟରେ ସେ ସମୁଦ୍ର ପାଖକୁ ନେଇକି ରାସ୍ତା ଖୋଲିବେ ବୋଲି ଇସ୍ରାଏଲ ଲୋକମାନେ ଜାଣିନଥିଲେ। ବହୁତ ସମୟରେ ଆମେ ନା ଆଗକୁ ଦେଖି ପାରୁନଥାଉ, ଆମେ ଦୁଃଖ କରିଥାଉ, ପ୍ରଭୁଙ୍କୁ ବେଳେ ବେଳେ କମ୍ପ୍ଲେନ କରିଥାଉ, ପ୍ରଭୁ, ପ୍ରଭୁ, କାହିଁକି ମୋ ସହିତ କାହିଁକି ଏମିତି ହଉଛି? ମୋର ପ୍ରାର୍ଥନାର ଉତ୍ତର ମୁଁ କେବେ ପାଇବି? ବିଭିନ୍ନ ପ୍ରକାର ବିଷୟ ଅଛି ମୋର ପ୍ରିୟ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ସବୁବେଳେ ଗୋଟେ ପଥ ଆପଣଙ୍କ ପାଇଁ ପ୍ରସ୍ତୁତ କରିକି ରଖିଅଛନ୍ତି। Amen. ଆଉ ଯେତେବେଳେ ସେ ପଥ ଖୋଲିବେ ନା, ମହାନ ବିଷୟ ଆପଣମାନେ ଦେଖିବା ପାଇଁ ଯାଉଅଛନ୍ତି। ମୁଁ ପ୍ରଭୁକୁ ଗୌରବ ଦିଏ। ଆମେ ଏଇ ଯୁବା ସମୟରେ ଆମେ ପ୍ରଭୁଙ୍କ ପାଇଁ ଏ ଜାଗାକୁ ଆସିଛୁ। ଆଜି ଯୁବାମାନଙ୍କୁ ଅଧିକ ଆମେ ମାର୍କେଟରେ ପାଇବା, କୋଉଠି ବସିକି ବଚସା କରିବା, ଆଲୋଚନା କରିବା, ଏସବୁ ଜାଗାରେ ଆମେ ଦେଖିପାରିବା। କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଯୁବାମାନଙ୍କୁ ପରମେଶ୍ୱର ଦେଖନ୍ତି ନା, ପ୍ରଭୁଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ ହେଇଯାଏ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଦେଖନ୍ତି, ସେ କୁହନ୍ତି, ବର୍ତ୍ତମାନ ମୁଁ କିଛି ଗୋଟେ କରିବା ପାଇଁ ଯାଉଛି। ପ୍ରଭୁଙ୍କର ଯୋଜନା ଦେଖନ୍ତୁ, ଯିରିମିୟଙ୍କ ଜୀବନକୁ ଦେଖନ୍ତୁ, ଦାନିଏଲଙ୍କ ଜୀବନକୁ ଦେଖନ୍ତୁ, ଶଦ୍ରକ, ମୈଶକ, ଅବେଦନଙ୍କ ଜୀବନକୁ ଦେଖନ୍ତୁ। ଯେତେବେଳେ ଯୁବାମାନେ ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତି, ସମୁଦ୍ରକୁ ବି ପ୍ରଭୁ କୁହନ୍ତି, ହଟିଯା, ହଟିଯା, ତୋର କିଛି କାମ ନାହିଁ। ମୋର ସନ୍ତାନ ମାନେ ଏବେ ଯିବେ। ସେ ମରୁଭୂମିରେ ନଦ ନଦୀ ନିର୍ମାଣ କରନ୍ତି କେବଳ ତାଙ୍କ ଲୋକମାନଙ୍କ ପାଇଁ। କେତେ ମହାନ ପରମେଶ୍ୱରକୁ ଆମେ ପାଇଛୁ ମୋର ପ୍ରିୟମାନେ। ହାଲେଲୁୟା।